ନମସ୍କାର ମୁଁ ରାଧାରାଣୀ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜ୍କୁ ବହି ସମସ୍ତଙ୍କର ପ୍ରିୟ ସାଥୀ କେବେ ସେ କାହାକୁ ଠକେନି ଆଉ ସେ ବହିକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ବହିଠୁ ଛାପିବା ଜଣେ ପ୍ରକାଶକଙ୍କ କାମ ଆଜି ହେଉଛି ବିଶ୍ୱ ବହି ପ୍ରକାଶକ ଦିବସ ଚାଲନ୍ତୁ ଏହି ଅବସରରେ କଥା ହେବା ବର୍ତ୍ତମାନ ସମୟରେ ଓଡ଼ିଶାରେ ଚହଳ ପକାଇଥିବା ବନଫୁଲ ପ୍ରକାଶନୀର ପ୍ରକାଶକ ପବିତ୍ର ବ୍ରହ୍ମପୁତ୍ର ନାୟକଙ୍କ ସହିତ ଆମେ କଥା ହେବା ଏବଂ ବୁଝିବା से प्रकाशन संस्था काहीकि गडील प्रकाशन संस्था भारत जो बनफुल कार्य करू सार्यकला सी निजे उत्साहित अनुभव करू आगक योजना कन रहची अर्गस न्यूज को स्वागत करुची आता पवित्र बाबू मोर प्रथम प्रश्न जे आज हवशी विश्व बही प्रकाशन दिवस ए अवसर जण प्रकाशक भारत आम की चा नमस्कार विश्व बही प्रकाश दिवस ସମସ୍ତ ପାଠକ ଏବଂ ବହିକୁ ଭଲ ପାଉଥିବା ମଣିଷଙ୍କୁ ମୋର ଅଭିନନ୍ଦନ ଏବଂ ସମସ୍ତେ ବହିକୁ ଭଲ ପାଆନ୍ତୁ ବହି ହେଉଛି ଭଲ ବନ୍ଧୁ ବହି ଆପଣଙ୍କୁ କୁପଥରୁ ସୁପଥକୁ ଆଣିପାରିବ ବହି ଜ୍ଞାନ ଦେଇପାରିବ ବହି ମଣିଷକୁ ଶାନ୍ତି ଦେଇପାରିବ ବହିକୁ ଆଦର କରନ୍ତୁ ଆଜିର ଏ ଭଲ ଦିନରୁ ବହି ପଢ଼ିବା ଆରମ୍ଭ କରନ୍ତୁ ଚମତ୍କାର କଥାଟେ କହିଲେ ଯେ ବହି ପଢ଼ନ୍ତୁ ବହିକୁ ଆପଣେଇ ନିଅନ୍ତୁ ବହୁତ ନୂଆ ନୂଆ କଥା ଜାଣିବେ ତେବେ ଆପଣଙ୍କୁ ମୋର ପ୍ରଶ୍ନ ଏଇ ବହିକୁ ପ୍ରକାଶ କରିବା ଆପଣ ନିଜର ବ୍ୟବସାୟ ରୂପରେ ଗ୍ରହଣ କରିଛନ୍ତି ଏହା କିପରି ଭାବରେ ଆରମ୍ଭ ହୋଇଥିଲା ଏବଂ ବନଫୁଲ ପ୍ରକାଶନୀ ସଂସ୍ଥା ସମ୍ପର୍କରେ ଆପଣ କ'ଣ କହିବେ ଖୁବ୍ କମ୍ ଦିନ ମଧ୍ୟରେ ବନଫୁଲ ପ୍ରକାଶନୀ ଭଲ ସୁନାମ ଅର୍ଜନ କରିଛି ଆପଣ ନିଜେ ସାହିତ୍ୟ ଭିତରେ ଅନୁଭବ କରୁଥିବେ ମୁଁ କେବେ ଭାବିନଥିଲି ଏତେ କମ୍ ଦିନ ଭିତରେ ଲେଖକ ଏବଂ ପାଠକଙ୍କର ଆଦର ପାଇବ ପ୍ରତ୍ୟେକ ମାସରେ ଦଶରୁ ଉର୍ଦ୍ଧ୍ୱ ବହି ବନଫୁଲ ପ୍ରକାଶନୀ ପ୍ରକାଶ କରୁଛି ଯେକୌଣସି ଲେଖକ ବି ବନଫୁଲର ବହି ଦେଖନ୍ତୁ ବନଫୁଲର ବହିର ରୂପ ଦେଖନ୍ତୁ ସମସ୍ତେ ଖୁସି ହେଉଛନ୍ତି ଏବଂ ବହି ପ୍ରକାଶ କରିବାକୁ ଆନ୍ଦୋଳିତ ହେଉଛନ୍ତି ଏବଂ ପାଠକମାନେ ବି ଭଲ ପାଉଛନ୍ତି ଏଇ ପ୍ରକାଶନ ଭିତରେ ଆମେ କିଛି ନୂଆପଣ ଆଣିବାକୁ ଚାହୁଁଛୁ ପୁରୁଣା ପରମ୍ପରାକୁ ବଦଳେଇ ନୂଆ ପରମ୍ପରାକୁ କିଛି এই প্রকাশন রূপ দিয়েছু এবং যা ফলে লেখক এবং পাঠক মানে এখন আদর করছেন বনফ্লোর প্রতি আদর বড়ি খুব কম দিন ভিতরে বনফ্লোর না আপনার নিজে অনুভব করে পুথি যে কথা আপনার কুমার যে ବନଫୁଲ ଅଳ୍ପ ଦିନ ଭିତରେ ସମସ୍ତଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଛି ଏଇ ଯେଉଁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଯାତ୍ରା ଆପଣ ଆରମ୍ଭ କଲେ ଡାକ ମାଧ୍ୟମରେ ବହି ଆପଣ ପଠଉଛନ୍ତି ଏବଂ ଖୁବ୍ କମ୍ ସମୟରେ ଆପଣ ବହି ପଠାଉଛନ୍ତି ପାଠକଙ୍କ ନିକଟରେ ଆପଣଙ୍କ ଭିତରେ ଏଇ ଇଚ୍ଛାଟା କେଉଁଠୁ ଆସିଲା କାରଣ ଆପଣ ଜଣେ ସାମ୍ବାଦିକତାର ଛାତ୍ର ଥିଲେ ଆଉ ସାହିତ୍ୟ ରଚନା କରୁଥିଲେ କିନ୍ତୁ ଲେଖକ କବିଠୁ ପ୍ରକାଶକ ହେବାର ଖୁସି ଆପଣ କେତେ ଅନୁଭବ କରିଛନ୍ତି ଖୁସି ବହୁତ ଅନୁଭବ କରିଛି ମୁଁ ଓଡ଼ିଆ ବିଭାଗର ଛାତ୍ର ଥିଲି ଆମ ଘରେ ବନଫ୍ଲୋର ଆରମ୍ଭ ହୋଇଥିଲା ବାପା ପ୍ରତିଷ୍ଠାତା ଥିଲେ ଆମ ଘରେ ଲେଖକମାନଙ୍କର ସମାଗମ ହେଉଥିଲା ଏବଂ ସାହିତ୍ୟ ଚର୍ଚ୍ଚା ହେଉଥିଲା ଯାହାଫଳରେ ମୁଁ ପିଲାବେଳୁ ସାହିତ୍ୟ ପ୍ରତି ଅନୁପ୍ରାଣିତ ହୋଇଥିଲି ଏହା କ୍ରମଶଃ ଈଶ୍ୱରଙ୍କ ଇଚ୍ଛା ଧୀରେ ଧୀରେ ବନଫ୍ଲୋ ପ୍ରକାଶନ ଆଗେଇଗଲା ଏବଂ ପ୍ରକାଶନ ଆରମ୍ଭ ହେଲା ଏବଂ ସଫଳତାର ସହ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଆଗକୁ ଭଲ ଯାତ୍ରା ଜାରି ରଖିବ ବୋଲି ଆମେ ଅନୁଭବ କରୁଛି ମୁଁ ପ୍ରକାଶନ ଜଗତରେ ବିଭିନ୍ନ କାମ କରୁଥିଲେ ବି ପ୍ରକାଶକ ଭାବରେ ନିଜକୁ ଅନନ୍ୟ ଆନନ୍ଦ ଅନୁଭବ କରୁଛି ଆପଣ ଆନନ୍ଦ ଅନୁଭବ କରୁଛନ୍ତି ଜଣେ ପ୍ରକାଶକ ଭାବରେ କିନ୍ତୁ ଆଉ ଗୋଟିଏ କଥା ସବୁବେଳେ ସାମ୍ନାକୁ ଆସେ ଯେ ପାଠକ ସଂଖ୍ୟା କମୁଛି ପ୍ରକାଶକ ଭାବରେ ଏ ମନ୍ତବ୍ୟକୁ ଆପଣ କେଉଁଭଳି ଦୃଷ୍ଟିରେ ଦେଖନ୍ତି ଆପଣ ମଧ୍ୟ ବିଶ୍ଳେଷଣ କରୁଥିବେ ଯେ ପାଠକ ସଂଖ୍ୟା ବଢ଼ୁଛି ନା କମୁଛି କାରଣ ଆପଣଙ୍କର ଟାର୍ଗେଟ୍ ଏରିଆ ସେମାନେ ପାଠକ ପଢ଼ିଲେ ଯାଇ ଆପଣଙ୍କ ବହି ବିକ୍ରି ହେବ ପାଠକଙ୍କ ସଂଖ୍ୟା କମୁଛି ଯେଉଁମାନେ ହିଁ କହୁଛନ୍ତି ସେମାନେ ପାଠକଙ୍କୁ ଚିହ୍ନିପାରୁନାହାନ୍ତି ମୋ ମତରେ କାହିଁକିନା ମୁଁ ଜଣେ ପ୍ରକାଶକ ଭାବରେ ପ୍ରତ୍ୟେକ ଦିନ ଦଶରୁ ପନ୍ଦର ପ୍ୟାକେଟ୍ ବହି ଅର୍ଡ଼ର ଅନୁସାରେ ପଠଉଛି ଆମର ଏମିତି ବି ପାଠକ ଅଛନ୍ତି ପ୍ରତ୍ୟେକ ମାସରେ ପଚାଶ ଜଣଙ୍କ ନାଁ ମୁଁ ଦୃଢ଼ କଣ୍ଠରେ କହିପାରେ ଯାହା ବି ବହି ବାହାରୁଛି ସେମାନେ କିଣୁଛନ୍ତି ଯଦି ପାଠକଙ୍କ ସଂଖ୍ୟା କମୁଛି ତାହେଲେ ପଚାଶ ଜଣ କାହିଁକି ବହି କିଣୁଛନ୍ତି ଆମେ ପାଠକଙ୍କୁ ଚିହ୍ନି ପାରୁନେ ଆମେ ପାଠକଙ୍କ ପାଖରେ ବହି ବହି ପହଞ୍ଚାଇ ପାରୁନେ ଆମେ ଯଦି ବହି ପହଞ୍ଚାଇ ପାରିବା ଏଇଭଳି ପ୍ରଶ୍ନ ଆମ ମନକୁ ଆସିବ ନାହିଁ କାହିଁକିନା ପାଠକ ଅଛନ୍ତି ଆମକୁ ସ୍ୱୀକାର କରିବାକୁ ହେବ ଏବଂ ପ୍ରତ୍ୟେକ ମାସରେ ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ବହି ପାଠକମାନେ କିଣୁଛନ୍ତି ମୋ ପାଖରେ ତାର ସ୍ପଷ୍ଟ ବିବରଣୀ ଅଛି ଏବଂ ତାଙ୍କ ନାଁ ବି ମୁଁ ଦୃଢ଼କଣ୍ଠରେ କହିପାରେ অত্যন্ত দৃঢ়তার সহ আপনার কুমার যে পাঠক সংখ্যা বড়ুচি এবং পাঠক অনেক কুমার যে পাঠক সংখ্যা কমুচি সে পাঠক চিহ্নি না জনে প্রকাশক ভাবে আপনার লেখক এবং পাঠককে কৌভল ভাবে ভিন্ন করতে শুণতু লেখক এবং পাঠক মো দৃষ্টি সমস্ত সান বহু ভালো পাওয়া মানুষের ভিতরে তফাৎ মুখিপা এই দেখিপা যে লেখকটি পরিশ্রম করে বহিটিয়ে লেখে পাঠকটি বহি পড়ে বহ প্রতির তার আদর থাকে ଆଉ ପ୍ରତ୍ୟେକ ଲେଖକ ଓ ପାଠକଙ୍କର ସାହିତ୍ୟ ପ୍ରତି ପ୍ରଚୁର ଭଲ ପାଇବା ହିଁ ବହିକୁ ଲେଖକ ପାଠକ ଭିତରେ ଯୋଡ଼େ ଏବଂ ଗୋଟେ ସେତୁବନ୍ଧ ହୁଏ ପ୍ରକାଶକ ହେଉଛି ତା'ର ସେତୁବନ୍ଧ ପାଠକଙ୍କ ପାଖରେ ବହି ପହଞ୍ଚାଇବା ପାଇଁ ଏବଂ ଲେଖକଙ୍କର ବହି ପ୍ରକାଶ କରିବା ପାଇଁ ଆପଣ ଯେତେବେଳେ ପ୍ରକାଶନୀ ସଂସ୍ଥା କରିଲେ ଏବଂ ଲେଖକଙ୍କ ଲେଖାକୁ ନେଇକି ବହି ପ୍ରକାଶ କରିବା ଆରମ୍ଭ କଲେ ତାପରେ ଯଡ଼ି ହେଲେ ପାଠକଙ୍କ ସହିତ ତାଙ୍କ ନିକଟରେ ବହି ପହଞ୍ଚାଇଲେ ଯେଉଁ ଯୋଜନା କରିକି ଆସିଥିଲେ ତାହା କେତେ ସଫଳ ହୋଇଛି ବୋଲି ଆପଣ ଭାବୁଛନ୍ତି ବେଳେବେଳେ ଆପଣ ମଧ୍ୟ ନିଜେ ସମୀକ୍ଷା କରୁଥିବେ ଜଣେ ପ୍ରକାଶକ ଭାବରେ ଆପଣ ନିଜକୁ କେତେ ସଫଳ ବୋଲି ଭାବୁଛନ୍ତି ଦେଖନ୍ତୁ ମୁଁ ଯେତେବେଳେ ବନଫ୍ଲୋ ପ୍ରକାଶନୀ ଆରମ୍ଭ କଲି ସେତେବେଳେ ମୋ ପାଖରେ ପାଣ୍ଡୁଲିପିର ସଂଖ୍ୟା ମୁଁ ଲେଖକମାନଙ୍କୁ କହୁଥିଲି ଯେ ଆପଣ ବହି ଛାପନ୍ତୁ ଏବଂ समय बदलिला बदल प्रकाशन प्रकाशनी धीरे धीरे बढिला बर्तमान समयले लेखक मैले कि आम बही छाप्नु ता आप देखि पारथ्य कि भयो कु लेखक मैले छापुन्छ जो दिन आमे पुरुना प्रकाशक भिडियो तर ढाँचा आपणेबु सो बही लोक छापेन प्रकाशक प्रकाशनी भितर नुवापना आण म आरम्भहरू जयजत्रा जारी रखि बहिटर प्रचार प्रसार बहिरो म পাঠক পাখে পহঁচাৰ যোন ধাৰা কু আৰ কলি তাহীৰে সফল হৈছি সফল হৈছি বুলি দহ ৰ ওৰ্ধ বহি আমি প্ৰত্যেক মাছৰে প্ৰকাশ কৰি পাৰিছোঁ মোৰ ব্যক্তিগত অনুভৱ হ'লে যে মই প্ৰকাশক ভাৱেৰে ভালছে খাই ভালছে বুলিবে বহি ভিড আ গোটেই বহি কু তিয়াৰী কৰিব মানে সতুৰি শতকাম বাকী তিৰিছ শতক কাম প্ৰেছ কৰে বাইডিং বা কৰে সেইটো কৰি পাৰে নে নহলে বহির লে আউট হওয়া আরম্ভ করে প্রচ্ছদ এবং তার অন্যান্য সব যা ডিজাইন থাকে মু করদিয়ে মোট সিষ্টম সিষ্টমে মুদিয়ে বাকি সব প্রেস ছাপে এবং বাইডিং বেলা করেন আপন নিজ কাম কুকি খুশি অবং আপনার কাম কু অন্য মানে মধ্যে খুশি অপাই আপনার নিকটে এবে অনেক পাণ্ডুলিপি অছি গচ্ছিত অনেক লেখকটে আসলে পাণ্ডুলিপি নিয়ে কি আপনার ବାଛନ୍ତି ଯେ ଏଇ ପାଣ୍ଡୁଲିପିଟି ମୋ ପ୍ରକାଶନୀ ସଂସ୍ଥାରୁ ବହିର ଆକାର ପାଇବ ନା ନାହିଁ ଶୁଣନ୍ତୁ ସମସ୍ତେ ଭାବନ୍ତି ଯେ ଭଲ ଲେଖ ମାନେ ଭଲ ଲେଖକଙ୍କର ସବୁ ପାଣ୍ଡୁଲିପି ଭଲ ମୋ ଦୃଷ୍ଟିରେ ଯେକୌଣସି ଲେଖକ ଲେଖୁଛନ୍ତି କାହିଁକିନା ସମସ୍ତଙ୍କ ମନୋଭାବ ସମାନ ନଥାଏ ଆପଣ ଯାହା ବର୍ଷାକୁ ଆପଣ ଯେଉଁ ଋତୁରେ ବର୍ଷ ବର୍ଷା ଋତୁକୁ ଆପଣ ଯେଉଁଭଳି ଭାବେ ବର୍ଣ୍ଣନା କରିପାରିବେ ମୁଁ ସେହିଭଳି ବର୍ଣ୍ଣନା କରି ନପାରେ କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା ଯେକୌଣସି ନୂଆ ଲେଖକ ଆସନ୍ତୁ କିମ୍ବା ପୁରୁଣା ଲେଖକ ଆସନ୍ତୁ ଆମ ଦୃଷ୍ଟିରେ ସମସ୍ତେ ସମାନ ଆମେ ସମସ୍ତଙ୍କୁ ସମ୍ମାନ ଠିକ୍ ଢଙ୍ଗରେ କରୁ ଏବଂ ସମସ୍ତଙ୍କୁ ଆହ୍ୱାନ କରୁ ଯେ ଆପଣ ବହି ପ୍ରକାଶ କରିପାରନ୍ତି କାହିଁକିନା ସମସ୍ତଙ୍କର ଆର୍ଥିକ ଅବସ୍ଥା ହେଉ କିମ୍ବା ସମସ୍ତଙ୍କର ଲେଖାର ଶୈଳୀ ସମାନ ନଥାଏ ଆବଶ୍ୟକ ସ୍ଥଳେ ତାଙ୍କ ପରାମର୍ଶ ନେଇ ଆମେ ଯେଉଁଟାକୁ ଉଚିତ ଭାବିବୁ ପରିବର୍ତ୍ତନ କରିପାରିବୁ କିନ୍ତୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁ ସମସ୍ତଙ୍କୁ ଠିକ୍ ସମ୍ମାନ କରୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଆମେ ଦେଖୁ ଏଇଟା ଗୋଟିଏ ଭଲ କଥା ଆପଣ କହିଲେ ଯେ ସମସ୍ତଙ୍କୁ ଆପଣ ସମାନ ଦୃଷ୍ଟିରେ ଦେଖି ବହି ଛାପନ୍ତି କିନ୍ତୁ ଆଉ ଗୋଟିଏ କଥା ଓଡ଼ିଶାର ସାମ୍ନାକୁ ଆସେ ବହି କଥା ଆସିଲେ ପ୍ରକାଶନୀ ସଂସ୍ଥା କଥା ଆସିଲେ ଏବଂ ଲେଖକମାନଙ୍କୁ ରୟାଲ୍ଟି ଦେବା କଥା ଆସିଲେ ବନଫୁଲ ସଂସ୍ଥା ଏଇ ରୟାଲ୍ଟି ଦେବା ବାବଦରେ କ'ଣ ବିଚାର ବିମର୍ଶ କରିଛି ରୟାଲିଟି ଗତବର୍ଷଠୁ ମୁଁ ଆରମ୍ଭ କରିଥିଲି ଏବଂ କିଛି ଲେଖକ ବି ଏହାର ପାଇଛନ୍ତି ଏକାଦଶୀ ପାଢ଼ୀଙ୍କଠୁ ଆରମ୍ଭ କରି ଯାହାର ବହି ମୁଁ ଦେଖିଲି ପ୍ରକାଶକ ଭାବରେ ଯଦି ପଚାଶରୁ ଉର୍ଦ୍ଧ୍ୱ ବହି ବିକ୍ରି ହେଉଛି আমি তাঁক পরসেন্টেজ রাখি রয়ালিটি দিয়েছু এবং আগামী দিনের দেওয়া যোজনা রাখি যা বহ পচাশর্ধ্ব বিক্রি হোচ্ছি অন্তত পক্ষে সম্পূর্ণ পয়সা নহেলে আমি কিছু রয়ালিটি দেব এবং রয়ালিটি ধারা আমি প্রথম করে আরম্ভ করার যোজনা যে করছু তা নিশ্চয় আমি সফল হয়েছু এবং আগুন আমি এর জন লেখকঙ্কর পচাশ রু ঊর্ধ্ব বহি বিক্রি হলে আপনার রয়াল্টি দেয় লেখক বা কবি কতক্ষণ বহ আপনার ছাপুচ শুণত যদি জন লেখকর ভালো প্রশ্নটি পচারে কত আমি ছাপুছ যদি লেখক পাঁচশো কপি নাম পাখে মিনিমাম তিনশো কপি থাক আদি লেখক হাজার কপি নোও আমার পাঁচশো কপি থাকা যদি জনে লেখক ছাপুচি আপনার হজার বহি হাজারে আদরশো বই ভিতরে ডিফরে এপায় যে কেবল কাজ পয়সাটা খরচ হয়ে থাকে ছপা এবং আপনার বাইড সেমতি কিছু অধিক পরিমাণ লাগিন থাকে সেসারা পরে আপ পাখে মিনিমম পাঁচশো কপি মহজুদ থাকে ବିକ୍ରି ପରେ ଏବଂ ଯେକୌଣସି ସଂସ୍ଥା ଯଦି କିଣିଦିଏ ଆମେ ପରବର୍ତ୍ତୀ ସମୟରେ ତୁରନ୍ତ ସେ ବହି ପ୍ରକାଶ କରି ପାଠକଙ୍କ ପାଖରେ ପହଞ୍ଚାଉ ଏବଂ ଆମେ ବିଭିନ୍ନ ସଂସ୍ଥାକୁ ଦେଉ ଆଉ ଗୋଟିଏ କଥା ହେଉଛି ଯେ ପ୍ରକାଶକ ପାଖରେ ଯଦି କୌଣସି ଲେଖକ ଯଦି ଆମ ପାଖରେ ବହି ଛାପୁଛନ୍ତି ମିନିମମ୍ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଆମେ ସେ ବହିଟିକୁ ବଜାରରେ ଉପଲବ୍ଧ କରି ରଖୁ ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ଦ୍ୱିତୀୟ ମୁଦ୍ରଣ ପାଇଁ ଆମେ ଲେଖକଙ୍କ ପରାମର୍ଶ ନେଇ ଦ୍ୱିତୀୟ ମୁଦ୍ରଣ କରୁ ଆପଣ ବେଶ ସଚେତନ ଭାବରେ ବହି ଛାପୁଛନ୍ତି ପାଠକଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି ଏତିକିରେ ଆପଣ ରହିଯାଇନାହାନ୍ତି ବନଫୁଲ ଆହୁରି ଭିନ୍ନ ଭିନ୍ନ କାମ କରୁଛି ସମାଜ ସେବାଠୁ ଆରମ୍ଭ କରିକି ଗରିବ ଦୁଃଖୀ ପିଲାଙ୍କୁ ସହଯୋଗର ହାତ ବଢ଼ାଉଛି ଏ ବାବଦରେ ଆପଣଙ୍କର ପ୍ରେରଣା କିଏ ପ୍ରେରଣା ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ମୋର ସମସ୍ତ ଗୁରୁଜନ ସବୁ ମୋତେ ଆଶୀର୍ବାଦ କରୁଥିବା ସାର୍ ମ୍ୟାଡ଼ାମ୍ ଏବଂ ମୋ ପରିବାର ବାପା ମା'ମାନେ ଏହିମାନଙ୍କ ଆଶୀର୍ବାଦକୁ ନେଇ ମୁଁ ଆଗକୁ ବଢ଼ୁଛି କେବଳ ସାହିତ୍ୟ ଜଗତରେ ନାହିଁ ଅନ୍ୟ ଜଗତରେ ବି ଅଛି ଆପଣ ନିଜେ ଅନୁଭବ କରୁଥିବେ ଆପଣମାନଙ୍କ ସଦିଚ୍ଛା ଭଲ ପାଇବା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଆମେ ଆହୁରି ଅନେକ କାମ କରିପାରିବୁ ଆମର ଅଧ୍ୟବସାୟ ଜାରି ରହିଛି ଆପଣ ଭିନ୍ନ ଭିନ୍ନ ବିଭାଗରେ ଆପଣଙ୍କର ଦକ୍ଷତାକୁ ଦେଖଉଛନ୍ତି ଏବଂ ଆଗକୁ ମଧ୍ୟ ଦେଖାଇବେ ଏଥିରେ କୌଣସି ଦ୍ୱନ୍ଦା ନାହିଁ ତେବେ ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଏଇଠି ଯେ ଆପଣ ଯେଉଁ ଭିନ୍ନ ଭିନ୍ନ ଜିନିଷ କରୁଛନ୍ତି ସମୟର ଯେଉଁ ମ୍ୟାନେଜ୍ ଆପଣ କରୁଛନ୍ତି ସମୟକୁ କେଉଁଭଳି ଭାବରେ କରୁଛନ୍ତି କାରଣ ଜଣେ ପ୍ରକାଶକ ସେ ପାଣ୍ଡୁଲିପିଟେ ପଢ଼ିବା ତାକୁ ସଜାଡ଼ିବା ଇଏ ଗୋଟେ ଦୁଇ ଦିନର କଥା ନୁହେଁ ଆପଣ ବର୍ଷ ବର୍ଷ ଏ କାମ କରୁଛନ୍ତି ତ ଆପଣ ସମୟକୁ କେମିତି ମ୍ୟାନେଜ୍ କରୁଛନ୍ତି ସମୟକୁ ମ୍ୟାନେଜ୍ କରିବା ପାଇଁ ବହୁତ ମୋତେ ଅସୁବିଧାର ସମ୍ମୁଖୀନ ଯଦିଓ ହେଉନି କିନ୍ତୁ ଅନେକ ସମୟରେ ମୁଁ ଭାବୁଛି ଯେ କୌଣସି କାମକୁ ମୁଁ ବାଦ୍ ଦେଇଦେବି କିନ୍ତୁ କୌଣସି କାମକୁ ବାଦ୍ ଦେଲେ ମୁଁ ଭଲରେ ଚାଲିପାରିବିନି ସବୁ କାମକୁ ଚଲେଇ ସବୁ କାମକୁ ଯଥାର୍ଥ ସମୟ ଦେଇ ଆଗକୁ ବଢ଼େଇ ନେବାର ଅଛି ସେ ସମାଜସେବା ହେଉ କିମ୍ବା ପତ୍ରିକା ସମ୍ପାଦନା ଏବଂ ବହି ପ୍ରକାଶ କ୍ଷେତ୍ରରେ ମଧ୍ୟ ସବୁ କାମକୁ କରିବା ପାଇଁ ହେବ

ପ୍ରକାଶକର ସମ୍ପୂର୍ଣ୍ଣ ଭୂମିକା ଥାଏ ଏଇଥିପାଇଁ ଥାଏ ଯେ ଯେକୌଣସି ଲେଖକ ବହିଟିଏ ପ୍ରକାଶ କରନ୍ତି ଅନେକ ସ୍ୱପ୍ନ ଦେଖି ବହିଟିଏ ପ୍ରକାଶ କରନ୍ତି ଏବଂ ସେଇ ଯେଉଁ ବହିଟିକୁ ପ୍ରକାଶକ ହିଁ ପାଠକଙ୍କ ପାଖରେ ପହଞ୍ଚାଏ କାହିଁକିନା ଲେଖକ ସମର୍ଥ ହୋଇନଥାଏ ବହିଟିଏ ପାଠକ ପାଖରେ ପହଞ୍ଚାଇବା ପାଇଁ ପ୍ରକାଶକ ତାକୁ ଦ୍ରୁତ ଡାକ ହେଉ କିମ୍ବା ଆମାଜନ୍ ମାଧ୍ୟମରେ ପାଠକଙ୍କ ପାଖରେ ପହଞ୍ଚିଥାଏ ମାନେ ପାଠକଟିଏ ପ୍ରକାଶ ବହି ପାଇବା ସହଜ ହୁଏ ଏବଂ ଆମେ ଯାହାଫଳରେ ଆପଣ ବିଶ୍ୱାସ କରିବେନି মো যদি ঘন্টা ক চিশ ঘণ্টা হুয়ে দুটা প্রত্যেক দিন ডাকঘরে বিতি যাই নিজে প্যাকেট করেছি নিজে অনেক সময় এবি অনেক সময় ডাকঘরে গোটে বইটিয়ে পঠাই ধাড়ি ধাড়ি ঠিয়া হয়েকি বিতাই প্রত্যেক দিন দুই ঘণ্টা মোটর ডাকঘরে হি বিতে এবং যা কি মতো অনেক আনন্দ মিলে কষ্ট লাগে না লাগে না যে মু মুহটিয়ে প্রকাশ করে অনেক আনন্দ অনুভব করছি ବହିଟିଏ ପ୍ରକାଶ କରି ପାଠକଙ୍କ ନିକଟରେ ପହଞ୍ଚାଇବା ଏ ଯେଉଁ କାମ ଆପଣ କରୁଛନ୍ତି ଏ କାମ ଭିତରେ କେବେ ସମାଲୋଚନାର ଶିକାର ହେଇଛନ୍ତି କି କେବେ ଆପଣଙ୍କୁ ମନେ ହୋଇଛି କି କାହିଁକି ଏ ପ୍ରକାଶନୀ ସଂସ୍ଥା ମୁଁ ଆରମ୍ଭ କଲି ଶୁଣନ୍ତୁ ପ୍ରତ୍ୟେକ କାମର ସମାଲୋଚନା ଯଦି ନ ରହିବ ଆପଣ ଆଗକୁ ବଢ଼ିପାରିବେ ନାହିଁ ସମାଲୋଚନା ହେଇଛି ହେଉଛି ବି ଆପଣ ଯଦି ଆଗକୁ ବଢ଼ିବେ ଅନେକ ଲୋକ ଆପଣଙ୍କୁ କହିବେ ଯଦି ଆପଣ ଶୁଣିକି ଯଦି ପଛଗୁଞ୍ଚା ଦେବେ କି ରହିଯିବେ ତାହେଲେ ଆପଣ ହାରିଯିବେ ମୋର ଗୋଟେ ମୁଁ ନିଜେ ଅନୁଭବ କରିଛି যা কথা শুনে নি কিনা মোর কাম করিবার অগুগুল বডিবার অপরে ডিপেডেট হুয়ে এবং কাহ কথা খাতের কে নি যদি খাতির করবি কালি সকালে বনফুল প্রকাশনী বন্ধ হয়ে যা কুচ অনেক বি মানে বিরোধবি করছেন কিরোধক খাতির করে নি এই করে মো কাম করি ভালো করছি লোক জান যিয়ে যা সমালোচনা করছেন কিংবা বিরোধ করছেন তার কিছু প্রশমিত এই হব যে কিনা মু শুণু আমুকু আগু বঢ়িবলৈ বেংগলীয়া কাল হ'ব পাৰিব যদি আমি কাল নহ'ব আমি তাৰ কথা শুনি যদি ৰ অটকি যোৱা যোন কাজবি আমি কৰিবা অটকি যোৱা আপোনাক মোৰ শেষ প্ৰশ্ন ৰহিবোৰ বিশ্ব বহি প্ৰকাশনী দিবস আমি পালন কৰোঁ এই আজ দিনটি তে এই যে প্রকাশনী সংস্থা গঠন করা তা লেখক মান পাখে প্রথমে পরিচিত করা তাপরে পাঠক নিকটে বহি পচাইবা এই যে গোটে দীর্ঘ কাম আপন মানে করুক ওশার এরবর্তন আসবার আবশ্যকতা রয়েছে না না কারণ লেখক ঠু পয়সা নিয়ে কি আপনার বহ ছাপি লেখক দে এবং তা বহি বিকি আপন মানে ব্যবসায় করছেন আপনার কোশ্চিনে এই একমত নুহ যে তাঁকর বহি বিকি আমি ব্যবসায়ী করুন কিনা প্রত্যেক জিনিস যা বি আপনার টিয়ারি করতু যদি আপনার গোটে ডঙ্গা ডা তাই হলে বি আপনার পারিশ্রমিক দেওয়া পড়ি আপনার বিশ্বাস করবে না গোটে বহি মুবি অনেক সময় ভাবে মুযি এই রয়ে যাবি যে জন বহি প্রকাশক হি সবু করে এত পরিশ্রম করে আপনার যদি সেই লাইন কু আসবে আপনি নিজে অনুভব করবে লাইন সহজ লাইন নুহ কিনা বহু পরিশ্রম করা পড়ি ঘণ্টা ঘণ্টা আপনার ପ୍ରେସ୍ରେ ଠିଆ ହେବା ପାଇଁ ପଡ଼ିବ ଘଣ୍ଟା ଘଣ୍ଟା ଆପଣ କଭର୍ ଡିଜାଇନ୍ କରିବା ପାଇଁ ପଡ଼ିବ ଘଣ୍ଟା ଘଣ୍ଟା ଚେୟାରରେ ବସି ଡିଜାଇନ୍ କରିବା ପାଇଁ ପଡ଼ିବ ବାଇଡ଼ିଙ୍ଗ୍ ଦେଖିବା ପାଇଁ ପଡ଼ିବ ଏଗୁଡ଼ା ଆପଣଙ୍କର ଲେଖକ ଯେତିକି ପଇସା ଦିଅନ୍ତି ସେ ପଇସାରେ ପରିଶ୍ରମର ମାନେ ମାନେ କିଛି କିଛି ନୁହେଁ ପରିଶ୍ରମ ତା ତୁଳନାରେ ସେ ପଇସା କିଛି ନୁହେଁ ଯେତିକି ପରିଶ୍ରମ ହୁଏ ମୁଁ ଭାବେ ତ ଇଏ କିଛି ନୁହେଁ ଏଇ ପଇସା କାହିଁକିନା ତାଙ୍କରି ପଇସାର ବହିସା ଲେଖକ ନେଇଯାଆନ୍ତି କିନ୍ତୁ ଆମର ଯେଉଁ ପାରିଶ୍ରମିକଟା ଆମ ଯେଉଁ ଆନନ୍ଦଟା ଏବଂ ଆମର ଯେଉଁ ଭଲ ପାଇବାଟା ସେଇଟା ହେଉଛି ଆମ ପାଇଁ ମାନେ ଉପହାର ଏବଂ ସେଇଟା ହେଉଛି ଆମର ସମ୍ପତ୍ତି लेखक बहिटे खुसी अनुभव पाठक बहिटी अनुभव कि सम्पत्ति लाभ लाभ अति चमत्कार कथाटे कहिले आशा आप उत्तर सुणिपर प्रकाशक म तीक्षण नजरे देखुथ समस्त लेखक एवं पाठक सुधुरवे आज यही विशेष दिन आपिथै शुभेच्छा जान आज आलोचना एउटा रकुछु आपणु अनेक अनेक धन्यवाद एवं दर्शक नमस्कार